ଥରକର କଥା 11 ବର୍ଷୀୟ ପରମହଂସ ଯୋଗାନନ୍ଦ ମହାରାଜ ବାଘ ସ୍ୱାମୀଙ୍କୁ ପଚାରିଲେ କି ସେ ବାଘକୁ କେମିତି କେବଳ ହାତ ଦ୍ୱାରା ହରାଇ ପାରିବେ। ବାଘର ସ୍ୱାମୀ କହିଲେ କି ଇଚ୍ଛାରେ ପ୍ରବଳ ଶକ୍ତି ନିହିତ ରହିଥାଏ। ମୁଁ ବାଘକୁ ବିଲେଇ ରୂପରେ ହିଁ ଦେଖୁଥାଏ। ଏହି ଇଚ୍ଛା ଶକ୍ତି ଦ୍ୱାରା ମୁଁ ବାଘକୁ ହରାଇ ଦେଇଥାଏ। ଯୋଗାନନ୍ଦ ମହାରାଜ ଏବେ ପଚାରିଲେ ମୁଁ ନିଜକୁ ବିଶ୍ୱାସ ଦେଇପାରିବି କି ବାଘ କେବଳ ଗୋଟିଏ ବିଲେଇ। ପ୍ରକୃତରେ ବାଘ ମହାଶକ୍ତିଶାଳୀ ହୋଇଥାଏ। ବାଘର ସ୍ୱାମୀ କହିଲେ ଯେମିତି ହାତୁଡ଼ିର ଶକ୍ତି ନିର୍ଭର କରେ ସେ ହାତୁଡ଼ିକୁ ଧରିଥିବା ହାତ ଉପରେ, ଠିକ୍ ସେହିପରି ମଣିଷର ମାନସିକ ଏବଂ ଶାରୀରିକ ଶକ୍ତି ମଣିଷର ଇଚ୍ଛା ଶକ୍ତିର ତୀବ୍ରତା ଉପରେ ନିର୍ଭର କରିଥାଏ। ଯୋଗାନନ୍ଦ ମହାରାଜ ପୁଣି ପଚାରିଲେ ଏହି ଇଚ୍ଛା ଶକ୍ତିରେ ତୀବ୍ରତା କେମିତି ବିକଶିତ ହୋଇଥାଏ। ବାଘର ସ୍ୱାମୀ କହିଲେ ମୁଁ ଛୁଆବେଳୁ ହିଁ ଏହାର ଅଭ୍ୟାସ କରି ଆସିଛି। ଛୁଆବେଳୁ ହିଁ ମୁଁ ଶରୀରରୁ ଦୁର୍ବଳ ଥିଲି। ବଳବାନ ଶରୀର ହାସଲ ପାଇଁ ମୁଁ ଅନେକ ପ୍ରକାର ବ୍ୟାୟାମ ଏବଂ ପ୍ରାଣାୟାମ କରୁଥିଲି। ଇଚ୍ଛା ଶକ୍ତିକୁ ବ୍ୟବହାର କରି ନିଜ ମନକୁ କେବେ ହିଁ ଦୁର୍ବଳ କରିନାହିଁ ଏବଂ ନିଜର ସମସ୍ତ ଧ୍ୟାନ ଶରୀରକୁ ସୁଦୃଢ଼ କରିବାରେ ଲଗାଇ ଦେଉଥିଲି। ତେଣୁକରି ମୁଁ ଇଚ୍ଛା ଶକ୍ତିକୁ ହିଁ ମହତ୍ତ୍ୱ ଦେଉଥାଏ।